ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 28 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ପିଏମ୍ କିଷାନ ଯୋଜନା। ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଅଗଷ୍ଟ 5ରେ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରତୀକ୍ଷାର ହେଲା ଅନ୍ତ। ଫାଇନାଲ ହେଲା ତାରିଖ। ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବା ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 2000 ଟଙ୍କାର 20ତମ କିସ୍ତି ଅଗଷ୍ଟ 5 ସୁଦ୍ଧା ଜାରି ହୋଇପାରେ ବୋଲି ଆଲୋଚନା ହେଉଛି। ଯଦି ଏହା ହୁଏ, ତେବେ ରକ୍ଷାବନ୍ଧନ ପୂର୍ବରୁ ଏହା ଏକ ବଡ଼ ଉପହାର ହେବ। କେନ୍ଦ୍ର ସରକାର ମଧ୍ୟ ରକ୍ଷାବନ୍ଧନରେ ଏହି ଉପହାର ଦେଇପାରନ୍ତି। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସରକାରୀ ୱେବସାଇଟ୍ରେ ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ଦିଆଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟରେ ଏପରି ଅନୁମାନ କରାଯାଉଛି। ନମ୍ବର 2, ଅଗଷ୍ଟ 9ରେ ସବୁ ମହିଳାଙ୍କୁ ମିଳିବନି ସୁଭଦ୍ରା କିସ୍ତି। ସୁଭଦ୍ରା କିସ୍ତିକୁ ନେଇ ସରକାରଙ୍କ ବଡ଼ ଘୋଷଣା। ନିର୍ଦ୍ଧାରିତ ସମୟ, ଅର୍ଥାତ୍ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କୁ ସୁଭଦ୍ରା କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଣାର୍କରୁ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଅଗଷ୍ଟ 9 ତାରିଖରେ 1 କୋଟି 2 ଲକ୍ଷ 40 ହଜାର ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। 1 ଲକ୍ଷ 88 ହଜାର ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ଅଗଷ୍ଟ 9 ତାରିଖରେ ହିଁ ମିଳିବ ସୁଭଦ୍ରା କିସ୍ତି। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ଏକାଥରକେ ପାଇବେ। ଏହାସହ ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ନଥିବ, ସେମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା ମିଳିବ। କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ ବୋଲି କହିଲେ ପ୍ରଭାତୀ ପରିଡ଼ା। ନମ୍ବର 3, ବଦଳିଗଲା ଆୟୁଷ୍ମାନ କାର୍ଡର ନିୟମ। ଏବେ ଘରୋଇ ହସ୍ପିଟାଲରେ ତିନି ରୋଗର ହୋଇପାରିବନି ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଖବର ଆସୁଛି। ମିଳୁଥିବା ସୂଚନା ଅନୁସାରେ, ଆୟୁଷ୍ମାନ କାର୍ଡ ମାଧ୍ୟମରେ ଏବେ କିଛି ରୋଗର ଚିକିତ୍ସା ଘରୋଇ ହସ୍ପିଟାଲମାନଙ୍କରେ ମାଗଣାରେ ହୋଇପାରିବ ନାହିଁ। ଏଥିଲାଗି ଆପଣଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଦେୟ ପୈଠ କରିବାକୁ ପଡ଼ିବ। ଆୟୁଷ୍ମାନ କାର୍ଡରେ ଲୋକଙ୍କୁ ସରକାରୀ ହସ୍ପିଟାଲ ସମେତ ଘରୋଇ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ କାର୍ଡଧାରୀଙ୍କୁ ସରକାରୀ ହେଉ ବା ଘରୋଇ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଓ ଯାଞ୍ଚ ବ୍ୟବସ୍ଥା ନିଃଶୁଳ୍କ କରାଯାଇଛି। ହେଲେ ଏବେ ଏହି କାର୍ଡରେ ଚିକିତ୍ସା ନିୟମ ବଦଳି ଯାଇଛି, ଯେଉଁଥିରେ ଏହି ଯୋଜନା ଅନ୍ତର୍ଗତ କିଛି ରୋଗର ଚିକିତ୍ସା କେବଳ ଓ କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ହୋଇପାରିବ। ସ୍ୱାସ୍ଥ୍ୟ ବିଭାଗରୁ ମିଳୁଥିବା ସୂଚନା ଅନୁସାରେ, ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ପ୍ରାଇଭେଟ ହସ୍ପିଟାଲମାନଙ୍କରେ ତିନୋଟି ରୋଗର ଚିକିତ୍ସା ଓ ଅପରେସନ ଉଭୟ ବନ୍ଦ କରାଯାଇଛି। ଏଥିରେ ମସ୍ତିଷ୍କ, ପ୍ରସୂତିଙ୍କ ଡେଲିଭରି ଓ ଓଭାରି ୟୁଟ୍ରସ୍ ଅପରେସନ ଏବେ ଆୟୁଷ୍ମାନ କାର୍ଡରେ ପ୍ରାଇଭେଟ ହସ୍ପିଟାଲରେ ହୋଇପାରିବନି। ନମ୍ବର 4, ବଢ଼ିବ ଚାଷୀ ପଞ୍ଜୀକରଣ ସମୟସୀମା, ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଚାଷୀ ପଞ୍ଜୀକରଣକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ବଢ଼ିବ ଚାଷୀ ପଞ୍ଜୀକରଣ ସମୟସୀମା। ଚାଷୀ ପଞ୍ଜୀକରଣ ଲାଗି ଶେଷ ତାରିଖ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି କିଛି ଅଭିଯୋଗ ଆସେ, ସର୍ଭର ଡାଉନ୍ କାରଣରୁ ପଞ୍ଜୀକରଣ ହୋଇପାରୁନାହିଁ, ତେବେ ସମୟସୀମା ବୃଦ୍ଧି କରିବେ ସରକାର। ଅଣ୍ଡରଟେକିଂ ଦେଇ ଚାଷୀ କରିବେ ପଞ୍ଜୀକରଣ। ପଞ୍ଜୀକରଣ ଲାଗି ସମସ୍ୟାର ସମାଧାନ କରିଦିଆଯାଇଛି। ଯେଉଁ ଚାଷୀମାନଙ୍କର ରେକର୍ଡ ବାପା, ଜେଜେବାପାଙ୍କ ନାମରେ ଥିବ, ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ। ତେଣୁ ଚାଷୀ ଆନ୍ଦୋଳନର କାରଣ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସରକାର ଚାଷୀଙ୍କ ହିତ ପାଇଁ କାମ କରୁଛନ୍ତି। ଏ ସରକାରରେ ଚାଷୀଙ୍କର କୌଣସି ଅସୁବିଧା କରାଯିବ ନାହିଁ। ଯେଉଁମାନେ ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବେ, ସେମାନେ ନିରାଶ ହେବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ନମ୍ବର 5, ରାଜ୍ୟରେ ବଡ଼ ବନ୍ୟା, ଫୁଲୁଛି ସୁବର୍ଣ୍ଣରେଖା, ବିପଦ ସଂକେତ ଉପରେ ଜଳକା। ରାଜ୍ୟରେ ବଡ଼ ବନ୍ୟା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀର ଜଳସ୍ତର। ଲଗାଣ ବର୍ଷା ଯୋଗୁଁ ଛଅଟି ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଥିବା ବେଳେ 11 ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ନଈକୂଳିଆ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସୁବର୍ଣ୍ଣରେଖାରେ ଚଳିତ ବର୍ଷ ପଞ୍ଚମ ଥର ପାଇଁ ଆସିଛି ବଡ଼ ବନ୍ୟା। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳକା। ଫଳରେ ବାଲେଶ୍ୱର ଜିଲ୍ଲାର ଚାରି ବ୍ଲକ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ପ୍ରଭାବିତ ହୋଇଛି। ପାଣି ଘେରରେ ରହିଛନ୍ତି ଶତାଧିକ ଗାଁ। ରାସ୍ତାଘାଟ ପାଣିରେ ବୁଡ଼ିଯାଇଛି। ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ଧାନ ଚାଷ ଓ ପନିପରିବା ଫସଲ ଯାହା ଲଗାଇଥିଲେ ସବୁ ନଷ୍ଟ ହୋଇଯାଇଛି। ସେପଟେ ଭଦ୍ରକ ଓ ଯାଜପୁରରେ ସୁଧୁରିଛି ବନ୍ୟା ସ୍ଥିତି। ନମ୍ବର 6, କଟକ ଓଏମ୍ପିରୁ କନ୍ଦରପୁର ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର, ଖର୍ଚ୍ଚ ହେବ 640 କୋଟି ଟଙ୍କା। କଟକ ସହରରେ ଯାତାୟାତ ସମସ୍ୟା ଓ ଭିଡ଼କୁ ଦୃଷ୍ଟିରେ ରଖି ଓଏମ୍ପି ଛକଠାରୁ କନ୍ଦରପୁର ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସୂଚନା ଦେଇଛନ୍ତି କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ସାଂସଦ ମହତାବ କହିଛନ୍ତି, ଏହି ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା ହୋଇଛି। ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ମିଳିବ। ଆସନ୍ତା 3 ମାସ ମଧ୍ୟରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହି ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ପ୍ରାୟ 640 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସାଂସଦ ମହତାବ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ କଟକ ସହରର ଯାତାୟାତ ବ୍ୟବସ୍ଥାକୁ ସୁଗମ କରିବା ସହ ଟ୍ରାଫିକ୍ ଜାମ୍ର ସମସ୍ୟା ହ୍ରାସ କରିବ। ଏହା ସହରର ଅର୍ଥନୈତିକ ବିକାଶରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ସାରି ବାହାରିଲେ ମନମୋହନ ସାମଲ, କହିଲେ, "ପୁଣି ଦିଲ୍ଲୀ ଯିବୁ, ଆହୁରି ବୈଠକ ହେବ।" ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ବୈଠକ ସାରି ବାହାରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବୈଠକ ଚାଲୁଛି, ଆହୁରି ବୈଠକ ହେବ। ଏହା ରୁଟିନ୍ ବୈଠକ। ନମ୍ବର 8, ଇଂଲଣ୍ଡରେ ଇତିହାସ ରଚିଲେ ଶୁଭମନ ଗିଲ୍, ପ୍ରଥମ ଏସୀୟ ଅଧିନାୟକ ଭାବେ କଲେ 700 ରନ୍। ଭାରତର ଅଧିନାୟକ ଶୁଭମନ ଗିଲ୍ ରବିବାର ଏକ ଐତିହାସିକ ଉପଲବ୍ଧି ହାସଲ କରିଛନ୍ତି। ସେ ବିଦେଶ ମାଟିରେ ଟେଷ୍ଟ ସିରିଜରେ 700ରୁ ଅଧିକ ରନ୍ କରିବାରେ ପ୍ରଥମ ଭାରତୀୟ ଅଧିନାୟକ ହେବାର ଉପଲବ୍ଧି ହାସଲ କରିଛନ୍ତି। ସେ ଏହି ସଫଳତା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଚତୁର୍ଥ ମ୍ୟାଚ୍ ହାସଲ କରିଥିଲେ। 25 ବର୍ଷୀୟ ଗିଲ୍ ସେହି ସଫଳ କିମ୍ବଦନ୍ତୀ ଅଧିନାୟକଙ୍କ କ୍ଲବରେ ସାମିଲ ହୋଇଛନ୍ତି, ଯେଉଁମାନେ ଗୋଟିଏ ଟେଷ୍ଟ ସିରିଜରେ 700ରୁ ଅଧିକ ରନ୍ କରିଥିଲେ। ଏହି ତାଲିକାରେ sir Don Bradman, sir Gary Sobers, Greg Chappell, Sunil Gavaskar, David Warner, Graham Gooch ଓ ଗ୍ରେମ୍ ସ୍ମିଥଙ୍କ ପରି ନାଁ ସାମିଲ ଅଛି। ଗିଲ୍ ସୁନୀଲ ଗାଭାସ୍କର ଓ ଯଶସ୍ୱୀ ଜୟସ୍ୱାଲଙ୍କ ପରେ ଟେଷ୍ଟ ସିରିଜରେ 700 ରନ୍ ଅତିକ୍ରମ କରିବାରେ ତୃତୀୟ ଭାରତୀୟ ବ୍ୟାଟର ହୋଇପାରିଛନ୍ତି। ନମ୍ବର 9, କମାଅ ଛାତ୍ରଛାତ୍ରୀଙ୍କ ବସ୍ତାନି ବୋଝ, ଡିଓଙ୍କୁ ଓସେପାର କଡ଼ା ନିର୍ଦ୍ଦେଶ। କୋମଳମତି ପିଲାମାନେ ଅଧିକ ଓଜନର ବସ୍ତାନି ନେଇ ସ୍କୁଲ ଯାଇପାରିବେନି। ଏଥିପାଇଁ 2019 ମସିହାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ ଏବେ ବି ଏହି ନିୟମ ଉଲ୍ଲଂଘନ ହେଉଛି। ଛାତ୍ରଛାତ୍ରୀ ଅଧିକ ଓଜନର ବସ୍ତାନି ଧରି ସ୍କୁଲ ଯାଉଥିବା ବେଳେ ଶିକ୍ଷକ ଏ ଦିଗରେ ଆଦୌ ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। 2024ରେ ଓଏଚ୍ଆର୍ସିରେ ଜଣେ ମାନବ ଅଧିକାର କର୍ମୀ ମଧ୍ୟ ଏନେଇ ମାମଲା ରୁଜୁ କରିଥିଲେ। ରାଜ୍ୟରେ ଥିବା ସମସ୍ତ ସରକାରୀ, ସରକାରୀ ସହାୟତା ପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକ ଏହି ନିୟମ ମାନିବାକୁ ବାଧ୍ୟ। ସେମାନେ କି ପଦକ୍ଷେପ ନେଲେ ତାହା ଓସେପାକୁ 3 ଦିନ ମଧ୍ୟରେ ଜଣାଇବାକୁ ସମସ୍ତ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ଅଧିକ ଓଜନର ବ୍ୟାଗ୍ ନ ନେବାକୁ ନିର୍ଦ୍ଦେଶାବଳୀ ରହିଛି। ଉକ୍ତ ନିର୍ଦ୍ଦେଶାବଳୀ କହୁଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ 1.5 କେଜି ଓଜନର ବ୍ୟାଗ୍ ନେଇ ସ୍କୁଲ ଯିବେ। ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ 2ରୁ 3 କେଜି, ଷଷ୍ଠ ଓ ସପ୍ତମ ପାଇଁ 4 କେଜି, ଅଷ୍ଟମ ଓ ନବମ ପାଇଁ 4.5 କେଜି ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବହି ଖାତା ସହ ବ୍ୟାଗ୍ର ଓଜନ 5 କେଜି ରହିବା ଉଚିତ। ନମ୍ବର 10, ମାଟି ତଳେ 35 ଲକ୍ଷ ଟଙ୍କା ପୋତିଥିଲେ ମାଓବାଦୀ। ଓଡ଼ିଶା ସୀମାନ୍ତ ଚାଇଁବସାର ସରଣ୍ଡା ଜଙ୍ଗଲରୁ ମିଳିଲା ପୁଳା ପୁଳା ଟଙ୍କା ବିଡ଼ା। ସରଣ୍ଡା ଜଙ୍ଗଲରେ ମାଟି ତଳେ ମାଓବାଦୀମାନେ ଟଙ୍କା ଲୁଚାଇ ରଖିଥିବା ନେଇ ଗୋଇନ୍ଦା ବିଭାଗ ସୂଚନାକୁ ଭିତ୍ତି କରି ସରେଣ୍ଡାରେ କମ୍ବିଂ ଅପରେସନ ସହିତ ସର୍ଚ୍ଚ ଜାରି ରଖିଥିଲେ ସୁରକ୍ଷା ବଳ ଯବାନ। ମାଓବାଦୀମାନେ ଏହି ଟଙ୍କାକୁ ମାଓବାଦୀ କାର୍ଯ୍ୟକଳାପରେ ଲଗାଉଥିଲେ ଓ ଦଳର କ୍ୟାଡରମାନଙ୍କୁ ମଧ୍ୟ ଦରମା ଦେଉଥିବା ନେଇ ଗୋଇନ୍ଦା ବିଭାଗର ସୂଚନା ରହିଥିଲା। ଏ ସଂକ୍ରାନ୍ତରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିବା ନେଇ ରାଞ୍ଚି ଆଇଜିଙ୍କ ସୂଚନା ପରେ ଘଟଣା ଲୋକଲୋଚନକୁ ଆସିଛି। ନମ୍ବର 11, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଡିଏକୁ ନେଇ ଆସିଲା ବଡ଼ ଖବର। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଭଲ ଖବର ମିଳିପାରେ। ସେମାନେ ବର୍ତ୍ତମାନର ସପ୍ତମ ବେତନ କମିଶନ ଅଧୀନରେ ଅତି କମରେ ଆଉ ଗୋଟିଏ ଡିଏ ପାଇପାରନ୍ତି। ସଦ୍ୟତମ ମୁଦ୍ରାସ୍ଫୀତି ସଂଖ୍ୟାକୁ ଦେଖିଲେ ଜୁଲାଇ 2025ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ଦେଶର କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ସାଧାରଣତଃ ମହଙ୍ଗା ଭତ୍ତା ବୃଦ୍ଧି ବର୍ଷରେ ଦୁଇଥର ଫେବୃଆରୀ ମାର୍ଚ୍ଚ ଏବଂ ସେପ୍ଟେମ୍ବର ଅକ୍ଟୋବରରେ ଘୋଷଣା କରାଯାଏ, ଯାହା ଯଥାକ୍ରମେ ଜାନୁଆରୀ ଏବଂ ଜୁଲାଇରୁ ଲାଗୁ ହୁଏ। ଏହା କର୍ମଚାରୀମାନଙ୍କୁ ବର୍ଦ୍ଧିତ ମୁଦ୍ରାସ୍ଫୀତିର ମୁକାବିଲା କରିବାରେ ସାହାଯ୍ୟ କରେ। ଚଳିତ ବର୍ଷ ମାର୍ଚ୍ଚରେ 2% ବୃଦ୍ଧି ସହିତ ବର୍ତ୍ତମାନର ଡିଏ ହାର 55%। ସରକାରୀ କର୍ମଚାରୀମାନଙ୍କୁ ଡିଏ ଦିଆଯାଇଥାଏ, ଯେତେବେଳେ ପେନ୍ସନଭୋଗୀଙ୍କୁ ଡିଆର୍ ଦିଆଯାଇଥାଏ। ସଦ୍ୟତମ ମୁଦ୍ରାସ୍ଫୀତି ତଥ୍ୟ ଅନୁଯାୟୀ ଡିଏ ଏତେ ବୃଦ୍ଧି ପାଇବାର କଳ୍ପନା ଜଳ୍ପନା ରହିଛି। ଡିଏ ଘୋଷଣା ହେବା ମାତ୍ରେ କର୍ମଚାରୀଙ୍କ ମୂଳ ଦରମାରେ ଏକ ବଡ଼ ବୃଦ୍ଧି ହେବ। ନମ୍ବର 12, ମୋଦିଙ୍କ ମନ୍ କି ବାତ୍ ଅଭିଭାଷଣରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମର 124ତମରେ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାର କେନ୍ଦୁଝରର ସଂକୀର୍ତ୍ତନ ମଣ୍ଡଳୀ ଏବଂ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ ସମ୍ପର୍କରେ କହିଛନ୍ତି। ଲୋକଗୀତ ଆମ ଦେଶର ସଂସ୍କୃତିକୁ ପ୍ରଦର୍ଶନ କରେ। ସାଂସ୍କୃତିକ ସଂରକ୍ଷଣ ଏବଂ ଆତ୍ମନିର୍ଭରଶୀଳତା ଏକ ଶକ୍ତିଶାଳୀ ଏବଂ ବିକଶିତ ଭାରତ ଗଠନରେ ପ୍ରମୁଖ ସ୍ତମ୍ଭ। ପ୍ରଧାନମନ୍ତ୍ରୀ କହିଛନ୍ତି, 1905 ଅଗଷ୍ଟ 7 ତାରିଖରେ ଏକ ନୂତନ ବିପ୍ଳବ ଆରମ୍ଭ ହୋଇଥିଲା। ସ୍ୱଦେଶୀ ଆନ୍ଦୋଳନ ସ୍ଥାନୀୟ ଉତ୍ପାଦ, ବିଶେଷ କରି ହସ୍ତତନ୍ତରେ ନୂତନ ଶକ୍ତି ସଞ୍ଚାର କରିଥିଲା। ଏହାର ସ୍ମୃତିରେ ଦେଶ ପ୍ରତିବର୍ଷ ଅଗଷ୍ଟ 7 ତାରିଖରେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରୁଛି। ବୟନଶିଳ୍ପ ଦେଶରେ ଏକ ଶକ୍ତି ପାଲଟିଛି। ମହାରାଷ୍ଟ୍ରର ପାଇଥାନ ଗାଁର କବିତା ଧାଲୁଏ ପୂର୍ବରୁ ସ୍ଥାନ ଏବଂ ସୁବିଧା ନଥିବା ଏକ ଛୋଟ କୋଠରୀରେ କାମ କରୁଥିଲେ। ସରକାରଙ୍କ ସହାୟତାରେ ସେ ହାତବୁଣା ପାଇଥାନି ଶାଢ଼ୀ ବିକ୍ରୟ କରି ଜୀବିକା ଅର୍ଜନ କରୁଛନ୍ତି। ନମ୍ବର 13, ଏଣିକି ପିଲାଙ୍କ ବହିରେ ରହିବ ଅପରେସନ ସିନ୍ଦୁର କାହାଣୀ। ଛାତ୍ରଛାତ୍ରୀ ପଢ଼ିବେ ସେନାଙ୍କ ସାହସର ଗାଥା। ପିଲାଏ ପଢ଼ିବେ ସେନାଙ୍କ ଶୌର୍ଯ୍ୟ, ଅପରେସନ ସିନ୍ଦୁର କାହାଣୀ। ଏନ୍ସିଇଆରଟି ପିଲାଙ୍କ ବହିରେ ଅପରେସନ ସିନ୍ଦୁର କଥା ସ୍ଥାନ ଦେବ। ଦୁଇଟି ମଡେଲ ଭାବରେ ଏହାକୁ ଲାଗୁ କରାଯିବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରଥମ ମଡେଲ କ୍ଲାସ ତୃତୀୟରୁ ଅଷ୍ଟମ, ଅନ୍ୟଟି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଲାଗୁ କରାଯିବ। 10ମ ପୃଷ୍ଠା ଭିତରେ ଭାରତୀୟ ସେନାର ସାହସ ଏବଂ ଶକ୍ତି ସାମର୍ଥ୍ୟକୁ ଦର୍ଶାଯିବ। ହେଲେ ଏହାର ବିଧିବଦ୍ଧ ସୂଚନା ଏବେ ଯାଏଁ ଏନ୍ସିଇଆରଟି ପକ୍ଷରୁ ଜାରି କରାଯାଇ ନାହିଁ। ତେବେ ଏପ୍ରିଲ 22 ତାରିଖରେ ପେହଲଗାମ ଆତଙ୍କୀ ଆକ୍ରମଣରେ 26 ଜଣ ଭାରତୀୟଙ୍କର ଜୀବନ ଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ପିଲାଏ ପଢ଼ିବେ ଅପରେସନ ସିନ୍ଦୁର, ବହିରେ ଆସିବ ସେନାଙ୍କ ଶୌର୍ଯ୍ୟ, ଅପରେସନ ସିନ୍ଦୁର କାହାଣୀ। ନମ୍ବର 14, ଗ୍ରାହକଙ୍କୁ ପିଏନ୍ବିର ପରାମର୍ଶ, ଅଗଷ୍ଟ 8 ସୁଦ୍ଧା କେୱାଇସି ସମ୍ପୂର୍ଣ୍ଣ କର, ନଚେତ୍ ଟ୍ରାଞ୍ଜାକ୍ସନରେ ଦେଖାଦେବ ସମସ୍ୟା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଥିଲେ ଶୀଘ୍ର କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଇ ନେବା ଉଚିତ। ଏହା ନ କଲେ ବ୍ୟାଙ୍କ ଖାତାରୁ ନେଣଦେଣ କରିବାରେ ସମସ୍ୟା ଉପୁଜିପାରେ। 8 ଅଗଷ୍ଟ ସୁଦ୍ଧା କେୱାଇସି ସମ୍ପୂର୍ଣ୍ଣ କରାଇବାକୁ ପିଏନ୍ବି ଏହାର ଗ୍ରାହକଙ୍କୁ ପରାମର୍ଶ ଦେଇଛି। 30 ଜୁନ୍ ସୁଦ୍ଧା ଯେଉଁ ଗ୍ରାହକ କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ବ୍ୟାଙ୍କ ଏହି ଗ୍ରାହକଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବର ଜରିଆରେ ଏସ୍ଏମ୍ଏସ୍ ମାଧ୍ୟମରେ ଅବଗତ କରାଉଛି। ସେହିଭଳି ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସ ମାଧ୍ୟମରେ ମଧ୍ୟ ବ୍ୟାଙ୍କ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛି। ଆକାଉଣ୍ଟରେ କେୱାଇସି ସମ୍ପୂର୍ଣ୍ଣ ହୋଇଛି କି ନାହିଁ, ସେ ନେଇ ଗ୍ରାହକ ଟୋଲ୍ ଫ୍ରି କଷ୍ଟମର କେୟାର ନମ୍ବରକୁ କଲ୍ କରି ଜାଣିପାରିବେ। ବ୍ୟାଙ୍କର ଶାଖାକୁ ଯାଇ କେୱାଇସି ଫର୍ମ ପୂରଣ କରି ଏହାକୁ ଅପଡେଟ୍ କରାଯାଇପାରିବ। ଏହା ବାଦ ପିଏନ୍ବି ୱାନ୍ରେ ଇ କେୱାଇସି କରାଇହେବ। ନମ୍ବର 15, ବିନା ଧର୍ମ ପରିବର୍ତ୍ତନ କରି ଅନ୍ୟ ଧର୍ମରେ ବିବାହ ବେଆଇନ, କୋର୍ଟ ଶୁଣାଇଲେ ବଡ଼ ନିଷ୍ପତ୍ତି। ଧର୍ମାନ୍ତରଣ ଏବଂ ଲଭ୍ ଜିହାଦକୁ ନେଇ ଚାଲିଥିବା ବିବାଦ ଭିତରେ ଆହ୍ଲାବାଦ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଧର୍ମ ପରିବର୍ତ୍ତନ ବିନା ଅଲଗା ଅଲଗା ଧର୍ମକୁ ମାନୁଥିବା ଲୋକଙ୍କ ଭିତରେ ହୋଇଥିବା ବିବାହ ଅବୈଧ ଅଟେ। ତେବେ କୋର୍ଟଙ୍କ ଏହି ନିଷ୍ପତ୍ତି ଖାସ୍ କରି ଆର୍ଯ୍ୟ ସମାଜ ଭଳି ସଂସ୍ଥାନକୁ ଆଖି ଆଗରେ ରଖି କରାଯାଇଛି, ଯେଉଁମାନେ କି ଟଙ୍କା ନେଇ ଯେକୌଣସି ବିବାହକୁ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି, ଯାହାକି ଆଇନର ଉଲ୍ଲଂଘନ ଅଟେ। ଜଷ୍ଟିସ୍ ପ୍ରଶାନ୍ତ କିଶୋରଙ୍କ ଜଣିକିଆ ଖଣ୍ଡପୀଠ ଏହି ମାମଲାରେ ୟୁପିର ଗୃହ ସଚିବଙ୍କୁ ଆର୍ଯ୍ୟ ସମାଜ ସୋସାଇଟିର ଡିଏସ୍ପି ସ୍ତରୀୟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯିଏକି ବିପରୀତ ଧର୍ମର ଲୋକଙ୍କୁ ବିବାହର ପ୍ରମାଣପତ୍ର ଜାରି କରୁଛନ୍ତି। ତେବେ କୋର୍ଟଙ୍କ ଏ ନିଷ୍ପତ୍ତି ଉତ୍ତରପ୍ରଦେଶର ମହାରାଜଗଞ୍ଜ ଅଞ୍ଚଳ ସହ ଜଡ଼ିତ। ସେଠାକାର ଜଣେ ସୋନୁ ନାମକ ଯୁବକ ବିରୋଧରେ ଜଣେ ନାବାଳିକାଙ୍କୁ ଅପହରଣ କରିବା ସହ ଦୁଷ୍କର୍ମ କରିବା ନେଇ ଅଭିଯୋଗ ହୋଇଥିଲା। ନମ୍ବର 16, ଇଭି ଗାଡ଼ି କ୍ରୟରେ ଅଧିକ ଲୋକଙ୍କୁ ଯୋଡ଼ିବା ଲକ୍ଷ୍ୟ। ଏବେ ଶସ୍ତା ଇଲେକ୍ଟ୍ରିକ୍ କାର୍ କିଣିଲେ ମଧ୍ୟ ମିଳିବ ସବସିଡି। ଦିନକୁ ଦିନ ଏବେ ଇଭି ମାର୍କେଟ ବଢ଼ିବାରେ ଲାଗିଛି। ଏହାର କାରଣ ସରକାର ଏ ଦିଗରେ ଲୋକଙ୍କୁ ଉତ୍ସାହିତ କରିବାକୁ ପଦକ୍ଷେପ ନେଉଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ି ଉପରେ କେନ୍ଦ୍ର ସରକାର ସହ ଅନେକ ରାଜ୍ୟ ମଧ୍ୟ ନିଜ ନିଜ କ୍ଷେତ୍ରରେ ସବସିଡି ଅଫର କରୁଛନ୍ତି। ଏହି ତାଲିକାରେ ହରିୟାଣାର ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଯଦି ଆପଣ ଏହି ରାଜ୍ୟରେ ରହୁଛନ୍ତି ତ ଆପଣଙ୍କୁ ଇଲେକ୍ଟ୍ରିକ୍ କାର୍ କିଣିବାରେ ବଡ଼ ଫାଇଦା ମିଳିପାରେ। ପ୍ରକୃତ କଥା ହେଲା, ହରିୟାଣା ସରକାର 4 ଲକ୍ଷ ଟଙ୍କାରୁ କମ୍ ଦାମର ଇଲେକ୍ଟ୍ରିକ୍ ଗାଡ଼ିରେ ପୁଣି ଥରେ ସବସିଡି ଦେବାକୁ ପ୍ରସ୍ତୁତ କରୁଛନ୍ତି। ଏବେ ରାଜ୍ୟରେ କେବଳ 40 ଲକ୍ଷ ଟଙ୍କାରୁ ଅଧିକ ଦାମରେ ଇଲେକ୍ଟ୍ରିକ୍ କାର୍ ଗୁଡ଼ିକରେ ସବସିଡି ମିଳୁଛି, ଯେଉଁଥିପାଇଁ ସହର ଓ ଟାଉନରେ ରହୁଥିବା ଅନେକ ସାଧାରଣ ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣୁନଥିଲେ। ଏବେ ନୂଆ ସବସିଡି ଲାଗୁ ହେଲେ ଶସ୍ତା ଇଲେକ୍ଟ୍ରିକ୍ କାର୍ ଗୁଡ଼ିକର ବିକ୍ରିରେ ମଧ୍ୟ ବୃଦ୍ଧି ହେବ। ନମ୍ବର 17, ନବୀନଙ୍କ ବଡ଼ ଆକ୍ସନ, ସସ୍ପେଣ୍ଡ ହେଲେ ବଡ଼ ବିଜେଡି ନେତା। ବିଜେଡିରେ ବଡ଼ ହଲଚଲ, ନବୀନ ନେଲେ ବଡ଼ ଆକ୍ସନ। ବଳାତ୍କାର ମାମଲାରେ ଅମରେଶ ଜେନା ଗିରଫ ହେବା ପରେ ତାଙ୍କୁ ବିଜେଡିରୁ ନିଲମ୍ବିତ କରିଛନ୍ତି ନବୀନ। ଅମରେଶ ଗିରଫ ହେବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସଭାପତି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ବାଲେଶ୍ୱରରୁ ଗିରଫ କରିଛି। ନାବାଳିକାଙ୍କୁ ବଳାତ୍କାର, ଗର୍ଭନଷ୍ଟ, ପ୍ରତାରଣା ଓ ହତ୍ୟା ଧମକ ଅଭିଯୋଗରେ ଅମରେଶଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଶନିବାର ଲକ୍ଷ୍ମୀସାଗର ପୋଲିସ ଅମରେଶଙ୍କୁ ଫେରାର ହେବାରେ ସହାୟତା କରିଥିବା ଅଭିଯୋଗରେ ତାଙ୍କର ପାଞ୍ଚ ଜଣ ସହଯୋଗୀ ଗିରଫ ହୋଇଥିଲେ। ନମ୍ବର 18, ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ। ଏହି ପର୍ବକୁ ନେଇ ଚଳଚଞ୍ଚଳ ପୁରା ପଶ୍ଚିମ ଓଡ଼ିଶା। ଏଥିପାଇଁ ସମସ୍ତଙ୍କ ମନରେ ଭରିଯାଇଛି ଉତ୍ସାହ। ଆଉ ଏହାରି ମଧ୍ୟରେ ନୂଆଖାଇ ପର୍ବ ପାଇଁ ବଲାଙ୍ଗୀରରେ ଲଗ୍ନ ଧାର୍ଯ୍ୟ ହୋଇଛି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ରାଜପୁରୋହିତ ସନ୍ତୋଷ ଦାସ ତାରିଖ ଏବଂ ସମୟ ଘୋଷଣା କରିଛନ୍ତି। ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ସହ ପାଟଣା ମହାରାଜଙ୍କ ରାଶି ନକ୍ଷତ୍ର ଅନୁଯାୟୀ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ହୋଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଆସନ୍ତା ମାସ 28 ତାରିଖ ଦିନ 9ଟା 47 ମିନିଟ୍ରୁ 11ଟା 11 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ନୂଆଖାଇ ଆଦ୍ୟ ପରମ୍ପରାର ପ୍ରଥମ କାର୍ଯ୍ୟ, ଯାହାକି ଏହି ଲଗ୍ନ ଧାର୍ଯ୍ୟ ପରମ୍ପରା ଅଟେ। ଲଗ୍ନ ନିର୍ଘଣ୍ଟ ଧାର୍ଯ୍ୟ ପରେ ଜିଲ୍ଲାରେ ଏନେଇ ଉତ୍ସାହ ଦେଖିବାକୁ ମିଳିଛି। ନମ୍ବର 19, ଇଭି ଗାଡ଼ି କ୍ରୟରେ ଅଧିକ ଲୋକଙ୍କୁ ଯୋଡ଼ିବା ଲକ୍ଷ୍ୟ। ଏବେ ଶସ୍ତା ଇଲେକ୍ଟ୍ରିକ୍ କାର୍ କିଣିଲେ ମଧ୍ୟ ମିଳିବ ସବସିଡି। ଦିନକୁ ଦିନ ଏବେ ଇଭି ମାର୍କେଟ ବଢ଼ିବାରେ ଲାଗିଛି। ଏହାର କାରଣ ସରକାର ଏ ଦିଗରେ ଲୋକଙ୍କୁ ଉତ୍ସାହିତ କରିବାକୁ ପଦକ୍ଷେପ ନେଉଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ି ଉପରେ କେନ୍ଦ୍ର ସରକାର ସହ ଅନେକ ରାଜ୍ୟ ମଧ୍ୟ ନିଜ ନିଜ କ୍ଷେତ୍ରରେ ସବସିଡି ଅଫର କରୁଛନ୍ତି। ଏହି ତାଲିକାରେ ହରିୟାଣାର ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଯଦି ଆପଣ ଏହି ରାଜ୍ୟରେ ରହୁଛନ୍ତି ତ ଆପଣଙ୍କୁ ଇଲେକ୍ଟ୍ରିକ୍ କାର୍ କିଣିବାରେ ବଡ଼ ଫାଇଦା ମିଳିପାରେ। ପ୍ରକୃତ କଥା ହେଲା, ହରିୟାଣା ସରକାର 4 ଲକ୍ଷ ଟଙ୍କାରୁ କମ୍ ଦାମର ଇଲେକ୍ଟ୍ରିକ୍ ଗାଡ଼ିରେ ପୁଣି ଥରେ ସବସିଡି ଦେବାକୁ ପ୍ରସ୍ତୁତ କରୁଛନ୍ତି। ଏବେ ରାଜ୍ୟରେ କେବଳ 40 ଲକ୍ଷ ଟଙ୍କାରୁ ଅଧିକ ଦାମରେ ଇଲେକ୍ଟ୍ରିକ୍ କାର୍ ଗୁଡ଼ିକରେ ସବସିଡି ମିଳୁଛି, ଯେଉଁଥିପାଇଁ ସହର ଓ ଟାଉନରେ ରହୁଥିବା ଅନେକ ସାଧାରଣ ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣୁନଥିଲେ। ଏବେ ନୂଆ ସବସିଡି ଲାଗୁ ହେଲେ ଶସ୍ତା ଇଲେକ୍ଟ୍ରିକ୍ କାର୍ ଗୁଡ଼ିକର ବିକ୍ରିରେ ମଧ୍ୟ ବୃଦ୍ଧି ହେବ। ନମ୍ବର 20, ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା, 8 ମୃତ, 25ରୁ ଅଧିକ ଆହତ। ହରିଦ୍ୱାର ମନସା ଦେବୀ ଦଳାଚକଟା ଘଟଣାର 8 ଜଣଙ୍କର ମୃତ୍ୟୁ ସହ 25ରୁ ଅଧିକ ଆହତ ହୋଇଛନ୍ତି। ହରିଦ୍ୱାରର ମନସା ଦେବୀ ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ଘଟିଥିବା ସୂଚନା। ରବିବାର ସକାଳେ ଘଟିଥିଲା ସୂଚନା। ପ୍ରଶାସନ ଘଟଣାର ତଦନ୍ତ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଦଳାଚକଟାରେ 25ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତଙ୍କୁ ମେଡିକାଲ ନେଇଛି। ଦଳାଚକଟାକୁ ନେଇ ଶ୍ରଦ୍ଧାଳୁ ଭୟଭୀତ ହୋଇପଡ଼ିଛନ୍ତି। ପ୍ରତିବର୍ଷ ଶ୍ରାବଣ ମାସରେ ମନସା ଦେବୀ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ। ଏଥର ଅଧିକ ଭିଡ଼ ହେବାରୁ ଦଳାଚକଟା ସ୍ଥିତି ଉପୁଜିଥିବା ସୂଚନା ମିଳିଛି। ନମ୍ବର 21, କାର୍ଗିଲ ବିଜୟ ଦିବସ, ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ମୁଖ୍ୟ ଦେଲେ ଶହୀଦ ବୀରଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶ କାର୍ଗିଲ ବିଜୟ ଦିବସରେ ଭାରତୀୟ ସଶସ୍ତ୍ର ବଳର ବାହାଦୁର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି, ଯେଉଁମାନେ କି ମାତୃଭୂମିର ସେବାରେ ସର୍ବୋଚ୍ଚ ବଳିଦାନ ପ୍ରଦାନ କରିଛନ୍ତି। ଏହି ଦିବସ 1999ରେ ପାକିସ୍ତାନକୁ ଯୁଦ୍ଧରେ ହରାଇ ଭାରତର ଐତିହାସିକ ବିଜୟ ହାସଲ କରିଥିଲା। ପ୍ରତିବର୍ଷ ଜୁଲାଇ 26ରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 26 ଜୁଲାଇ 2025ରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ, ନୂଆଦିଲ୍ଲୀରେ ଶହୀଦ ନାୟକଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଆଗନ୍ତୁକ ପୁସ୍ତିକାରେ ନିଜ ବାର୍ତ୍ତାରେ ପ୍ରତିରକ୍ଷା ମନ୍ତ୍ରୀ ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ବୀରଙ୍କ ପ୍ରତି ହାର୍ଦ୍ଦିକ କୃତଜ୍ଞତା ବ୍ୟକ୍ତ କରିଥିଲେ। ସେ କହିଛନ୍ତି, କାର୍ଗିଲ ବିଜୟ ଆଗାମୀ ପିଢ଼ି ପାଇଁ ସବୁବେଳେ ବୀରତ୍ୱର ଏକ ଅଦ୍ଭୁତ ଉଦାହରଣ ପାଲଟିବ। ସେ ଏନ୍ଡବ୍ଲ୍ୟୁଏମ୍କୁ ବୀରଙ୍କ ବଳିଦାନ ଜୀବନର ପ୍ରତୀକ କହିଛନ୍ତି। ନମ୍ବର 22, ଇରାନରେ ବଡ଼ ଆତଙ୍କୀ ଆକ୍ରମଣ, କୋର୍ଟ ଉପରକୁ ଗ୍ରେନେଡ୍ ମାଡ଼, ସାତ ଜଣଙ୍କର ମୃତ୍ୟୁ। ଇରାନରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଇରାନର ଦକ୍ଷିଣ ପୂର୍ବରେ ଥିବା ଏକ କୋର୍ଟ ଉପରେ ହୋଇଥିବା ଆକ୍ରମଣରେ ଏବେ ସୁଦ୍ଧା 8 ଜଣଙ୍କର ଜୀବନ ଯିବା ସହ 30ରୁ ଅଧିକ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଜେହେଦାନରେ ଥିବା କୋର୍ଟ ଉପରେ ଅଜ୍ଞାତ ବନ୍ଧୁକକାରୀଧାରୀମାନେ ଆକ୍ରମଣ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ କୋର୍ଟ ଉପରେ ଏକ ଗ୍ରେନେଡ୍ ଫିଙ୍ଗିଥିଲେ। ସଶସ୍ତ୍ର ଆକ୍ରମଣକାରୀ ସାଧାରଣ ଲୋକଙ୍କ ବେଶରେ ଆସିଥିଲେ। ଇରାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଜୈଶ ଅଲ ଆଦଲ ନାମକ ଏକ ବାଲୁଚି ଜିହାଦୀ ଗୋଷ୍ଠୀ। ନମ୍ବର 23, 12,000 କର୍ମଚାରୀଙ୍କୁ ବିଦା କରିବ ଟିସିଏସ୍। ଦେଶର ସର୍ବବୃହତ IT ସେବା କମ୍ପାନୀ ଟିସିଏସ୍ର କର୍ମଚାରୀମାନଙ୍କ ପାଇଁ ଏକ ଚିନ୍ତାଜନକ ଖବର। କମ୍ପାନୀ ଚଳିତ ଆର୍ଥିକ ବର୍ଷରେ, ଅର୍ଥାତ୍ ଏପ୍ରିଲ 2025ରୁ ମାର୍ଚ୍ଚ 2026 ମଧ୍ୟରେ ପ୍ରାୟ 2% କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଏହି ସଂଖ୍ୟା 12,000ରୁ ଅଧିକ। ଟିସିଏସ୍ ସିଇଓ କେ କୃତିବାସନଙ୍କ ଅନୁଯାୟୀ, କମ୍ପାନୀ ଦ୍ରୁତ ଗତିରେ ବଦଳୁଥିବା ପ୍ରଯୁକ୍ତିବିଦ୍ୟା ଜଗତ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବିଶେଷ କରି ଏଆଇ ଏବଂ ନୂତନ କାର୍ଯ୍ୟ ମଡେଲ ଯୋଗୁଁ କାମ କରିବାର ଶୈଳୀ ଏବେ ପରିବର୍ତ୍ତନ ହେଉଛି। କମ୍ପାନୀ ବିଶ୍ୱାସ କରୁଛି ଯେ ବର୍ତ୍ତମାନ ପ୍ରଚଳିତ କେତେକ ପଦବୀ ଭବିଷ୍ୟତରେ ଆଉ ଆବଶ୍ୟକ ହେବ ନାହିଁ। ଏହି ଛଟେଇ ମଧ୍ୟମ ସ୍ତରର ଏବଂ ବରିଷ୍ଠ ସ୍ତରର କର୍ମଚାରୀଙ୍କୁ ଅଧିକ ପ୍ରଭାବିତ କରିବ। ଟିସିଏସ୍ ଅନୁଯାୟୀ, ସେମାନେ କର୍ମଚାରୀମାନଙ୍କୁ ନୂତନ କୌଶଳ ଶିଖାଇବା ଏବଂ ନୂତନ ପ୍ରକଳ୍ପରେ ନିୟୋଜିତ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ଏହି ନିଯୁକ୍ତି ଅନେକ କ୍ଷେତ୍ରରେ ସଫଳ ହୋଇନଥିଲା। ନମ୍ବର 24, ୟୁକ୍ରେନ ଆକ୍ରମଣ ଭୟରେ ଦୋହଲିଗଲା ରୁଷର ଶକ୍ତି। ପ୍ରଥମ ଥର ନୌସେନା ଦିବସ ପ୍ୟାରେଡ୍ ବାତିଲ। 27 ଜୁଲାଇରେ ପ୍ରତିବର୍ଷ ପାଳନ କରାଯାଉଥିବା ନିଜର ପାରମ୍ପରିକ ଓ ପ୍ରତିଷ୍ଠିତ ନୌସେନା ପ୍ୟାରେଡ୍କୁ ରୁଷ ବାତିଲ କରିଦେଇଛି। ନେଭି ଡେ ଅବସରରେ ସେଣ୍ଟ ପିଟର୍ସବର୍ଗରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ୟାରେଡ୍କୁ ସୁରକ୍ଷା କାରଣରୁ ପ୍ରଥମ ଥର ବାତିଲ କରିଦିଆଯାଇଛି। ବିଶେଷ କଥା ଏହା ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଏହି ଥର ପ୍ୟାରେଡ୍ରେ ବ୍ୟକ୍ତିଗତ ଭାବେ ସାମିଲ ହୋଇନାହାନ୍ତି। ସେ କେବଳ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ନୌସୈନିକଙ୍କୁ ସମ୍ବୋଧିତ କରିଛନ୍ତି। ବାସ୍ତବରେ, ଗୋଟିଏ ଦିନ ପୂର୍ବରୁ ୟୁକ୍ରେନ ଅନେକ ରୁଷୀୟ ସହର ଉପରେ 100ରୁ ଅଧିକ ଡ୍ରୋନ୍ ହମଲା କରିଛି। ଏଥିରେ 10ଟି ଡ୍ରୋନ୍ ସେଣ୍ଟ ପିଟର୍ସବର୍ଗରେ ମଧ୍ୟ ମାଡ଼ କରିଛି, ଯେଉଁଠି ପ୍ୟାରେଡ୍ ହେବାର ଥିଲା। ନମ୍ବର 25, ଏମ୍ସରୁ ପୁଣି ଟିକେଟ ଦଲାଲ ଗିରଫ। ଅଣଓଡ଼ିଆ ରୋଗୀଙ୍କୁ କରୁଥିଲା ଟାର୍ଗେଟ। ଏମ୍ସ ଭୁବନେଶ୍ୱରରୁ ଓପିଡି ଟିକେଟ ଦଲାଲି କରୁଥିବା ଖୋର୍ଦ୍ଧା ବାଣପୁର ଅଞ୍ଚଳର ସୁରେଶ ପ୍ରଧାନଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ସେ ପାତ୍ରପଡ଼ା ଏମ୍ସ ନଗରରେ ରହିବା ସହ ଏମ୍ସରେ ଓପିଡି ଟିକେଟ ଦଲାଲି କରୁଥିଲା। ବିଶେଷ କରି ଅଣଓଡ଼ିଆ ଓ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଭଲ ସେବା ଯୋଗାଇ ଦେବା ଆଳରେ ଟଙ୍କା ଲୁଟି ନେଉଥିଲା। ଏମ୍ସର ସିକ୍ୟୁରିଟି ଅଫିସର ପିକେ ଲେକାଙ୍କ ଅଭିଯୋଗ ମୁତାବକ, ଗତକାଲି ସକାଳେ ଓପିଡି ଟିକେଟ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଏହି ସମୟରେ ସୁରେଶ ଲୋକଙ୍କୁ ଠେଲାପେଲା କରି ଲାଇନ୍ର ଆଗକୁ ଯିବାକୁ ଚେଷ୍ଟା କରୁଥିଲେ। ଲାଇନ୍ରେ ଠିଆ ହୋଇଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା କରି ଯେଉଁ ଡାକ୍ତରଙ୍କ ପାଖରେ ଦେହ ଦେଖାଇବ, ସେଠାକୁ ନେଇଯିବି ବୋଲି କହିଥିଲା। 2000 ଦିଅ, ସବୁ ସୁବିଧା କରିଦେମି ବୋଲି ଲୋଭ ଦେଖାଉଥିଲା।